ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସି ଆସିକି ପହଞ୍ଚି ଯାଇଛି, ଆଧାର କାର୍ଡ଼ ରିକ୍ରୁଟମେଣ୍ଟ 2021, ଏବଂ ଏଇଟା ଆପଣଙ୍କର ସେପ୍ଟେମ୍ବର 1 2021 ଦିନ ନୋଟିଫିକେସନ୍ଟି ପବ୍ଲିଶ କରାଯାଇଛି, ଏବଂ ଏଇଥିରେ ଆପଣଙ୍କର ବହୁତ ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ବାହାରିକି ଆସିଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହାକୁ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଆପଣଙ୍କର ଡେପୁଟି ଡାଇରେକ୍ଟର, ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ଏବଂ ଡାଇରେକ୍ଟର, ସେକ୍ସନ ଅଫିସର, ପ୍ରାଇଭେଟ ସେକ୍ରେଟାରୀ, ବହୁତ ଗୁଡ଼ାଏ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିକି ଆସିଛି, ଏବଂ ଏଇଟା ଆପଣଙ୍କର ଅନଲାଇନ୍ ଏବଂ ଅଫଲାଇନ୍ରେ ଆପ୍ଲାଏ କରିପାରିବେ, ଏବଂ ଏହାକୁ ବୋଥ୍ ମେଲ୍ ଏବଂ ଫିମେଲ୍ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ 10th, +2, ITI, ଡିପ୍ଲୋମା, ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ, ଏବଂ ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆ ରହିଛି। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କୁ 18ରୁ 35 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ଆପଣଙ୍କର ଗୋଟିଏ ଟେଷ୍ଟ ରହିବ, ଏବଂ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ତାପରେ ଆପଣ ସିଲେକ୍ଟ ହେବେ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଏଇଟା ଟୋଟାଲି ଆପଣଙ୍କର ଫ୍ରି ଅଛି। ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ସବୁ ରହିଛି, ଏଇଟା ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଏବଂ 23 ସେପ୍ଟେମ୍ବର ଏହାର ଲାଷ୍ଟ ଡେଟ୍ ରହିଛି। ତ ଆପଣ ଡେରି ନ କରିକି ଜଲ୍ଦି ଯାଇକି ଏଇଟାକୁ ଆପ୍ଲାଏ କରିଦିଅନ୍ତୁ। ତ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା ଏଇଟାକୁ କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍ରେ କୌଣସି ଗୋଟିଏ ବ୍ରାଉଜର ଓପନ୍ କରିକି ଆପଣଙ୍କୁ ପିକ୍ସଲ ଟେକ୍ ବ୍ଲକ୍ ଷ୍ଟପ୍ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କର ଏଇ ସାଇଟ୍ଟା ଓପନ୍ ହୋଇଯିବ, ପିକ୍ସଲ ଟେକ୍ 12 ବ୍ଲକ୍ ସ୍ପଟ୍, ଏଇଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟିଏ ସାଇଟ୍ ଓପନ୍ ହୋଇଯିବ, ଦେଖନ୍ତୁ। ତାପରେ ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଆଧାର କାର୍ଡ଼ ରିକ୍ରୁଟମେଣ୍ଟ 2021। ଏଇଠି ଆପଣଙ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଅଫିସିଆଲ ସାଇଟ୍ଟି ଓପନ୍ ହୋଇଯିବ। ତାପରେ ଆପଣ ସ୍କ୍ରଲ୍ କରିକି ତଳକୁ ଯିବେ, ତଳକୁ ଗଲା ପରେ ଏଇଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ ସବୁ ଦେଇଛି, ଆପଣ ତାପରେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ବହୁତ ଗୁଡ଼ାଏ ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ସାଇଟ୍ରେ ଡାଉନଲୋଡ଼୍ଟି କ୍ଲିକ୍ କଲେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟି ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍ଟି, ଯେଉଁଟାକୁ ଆପଣଙ୍କୁ ଭଲ ଭାବରେ ପଢ଼ିକି ତାପରେ ଆପ୍ଲାଏ କରିବେ। ଦେଖନ୍ତୁ, ସବୁ ଦେଇଦେଇଛି, ଆପଣଙ୍କର ଡେପୁଟି ଡାଇରେକ୍ଟର ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ସେହିପରି ଦେଖନ୍ତୁ ଆପଣଙ୍କର ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପାଇଁ ଭ୍ୟାକେନ୍ସି ବାହାରିଛି, ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ ମଧ୍ୟ ଡିଟେଲ୍ସରେ ଦେଇଦେଇଛି। ଆପଣ ଏହାକୁ ଭଲ ଭାବରେ ପଢ଼ିକି ତାପରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମଟି, ଏଇଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ, ଆପଣଙ୍କ ନେମ୍ ଲେଖିବେ, ଆପଣଙ୍କ ଜେଣ୍ଡର କ'ଣ ପକେଇବେ, ଆପଣଙ୍କର କାଟାଗୋରୀ, ଡେଟ୍ ଅଫ୍ ବାର୍ଥ ସବୁ ଭଲ ଭାବରେ ଫିଲ୍ଅପ୍ କରିବେ, ଏବଂ ସବୁ ଭଲ ଭାବରେ ଫିଲ୍ଅପ୍ କରିକି ଏଠି ଗୋଟିଏ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ ଲଗେଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ମଧ୍ୟ ଦେଇଦେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆଡ୍ରେସ୍ ଦେଇଦେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 23/9/2021, ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଏବଂ ତା ସହ ଆପଣଙ୍କୁ ସବୁ ଡକ୍ୟୁମେଣ୍ଟସ୍ ମଧ୍ୟ ଆଟାଚ୍ କରିକି ପଠେଇବେ। ତ ଯଦି ବି କିଛି ଡାଉଟ୍ ରହିବ ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।